ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ ସର୍ବପ୍ରଥମ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମ ରାଷ୍ଟ୍ର ସେସନକୁ ଆଗକୁ ବଢେଇବା। ରାଷ୍ଟ୍ର ସେସନ କ୍ରମରେ ଆମେ ପଢୁଥିଲେ ବୃହତ ପରାଶର ହୋରା ଶାସ୍ତ୍ର। ବୃହତ ପରାଶର ହୋରା ଶାସ୍ତ୍ରରେ ଆଜି ଆମେ ଦିଟା ହେଡିଙ୍ଗ ପଢିବା, ଗ୍ରହ ମାନଙ୍କର ବର୍ଣ୍ଣ ଆଉ ଗ୍ରହ ମାନଙ୍କର ଦେବତା। ତ ଆମେ ଏଇଟା କାହିଁକି ପଢୁଛେ ସେଇଟା ତ ମୁଁ ଲାଷ୍ଟକୁ କହିବି। ଆଗରୁ କହିଦେଲେ ଆପଣ ମାନେ କଣ କରିବେ, ଦେଖିକିନା ଭୁଲିଯିବେ। ମାନେ ଏଇଟା ୟୁଟ୍ୟୁବ ବାଲାଙ୍କ ପାଇଁ କହୁଛି, ଆମ ମାନଙ୍କ ପାଇଁ। ଗ୍ରହ का वर्ण ना, ग्रह मानकर वर्ण। रक्त श्याम दिवाधीशो, गौर गात्रो निशाकर, नात्युचांग कुजो रक्तो, दुर्वश्याम बुधस्तता, गौर गात्रो गुरुज्ञ शुक्र स्वास्थ्यस्तैव च, कृष्णदेहो रभे पुत्रो ज्ञायते द्विजसत्तम। ଏଠି ମହର୍ଷି ପରାଶର ତାଙ୍କର ଶିଷ୍ୟ ମୈତ୍ରେୟଙ୍କୁ କହୁଛନ୍ତି ଗ୍ରହ ମାନଙ୍କର ବର୍ଣ୍ଣ। ରକ୍ତ ଶ୍ୟାମ ଦିବାଧୀଶ, ଭାଇ ମହୁର କଲର ଯେମିତି, ସୂର୍ଯ୍ୟଙ୍କ କଲର ସେମିତି, ତମ୍ବାର କଲର ଯେମିତି, ସୂର୍ଯ୍ୟଙ୍କ କଲର ସେମିତି। ଠିକ ଅଛି। ରକ୍ତ ଶ୍ୟାମ ଦିବାଧୀଶ, ତେଣୁ ସୂର୍ଯ୍ୟଙ୍କର ହଉଛି ମହୁ ଭଳିଆ କଲର। ରେଡ କୁହାଯାଇ ପାରିବନି। ତମ୍ବାର କଲର ଏକ୍ଜାକ୍ଟଲି ଯୋଉ ଭଳିଆ, ସେଟା ରକ୍ତ ଶ୍ୟାମ କଲର ସେଇଟା। ଗୌର ଗାତ୍ର ନିଶାକର, ନିଶାକର ମାନେ ହଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହଉଛନ୍ତି ଗୌରବର୍ଣ୍ଣ ମାନେ ଗୋରା। ନାତ୍ୟୁଚାଙ୍ଗ କୁଜୋ ରକ୍ତ, ନାତ୍ୟୁଚାଙ୍ଗ ନ ଅତି ଉଚ୍ଚ ଅଙ୍ଗ। ନ୍ୟାତ୍ୟୁଚାଙ୍ଗ ଏଟା ସଂସ୍କୃତର ସନ୍ଧି ବିଚ୍ଛେଦ ହେଇଛି। ଯୋଉମାନେ ସଂସ୍କୃତ ଟିକେ ଭଲସେ ପଢିଥିବେ, ଆମକୁ କୋର୍ସ କରିବାକୁ ପଡିଲା ସଂସ୍କୃତରେ ଏଟାକୁ ବୁଝିବା ପାଇଁ। ମାନେ ଆକ୍ଚୁଆଲି ଗୋଟେ ବର୍ଷ ଆହୁରି ସଂସ୍କୃତ ପଢିବାକୁ ପଡିଲା, କି କେମିତି ପ୍ରୋନାଉନ୍ସ କରିବ, କେମିତି ବୁଝିବ। ନାତ୍ୟୁଚାଙ୍ଗ କୁଜୋ ରକ୍ତ, ନ ଅତି ଉଚ୍ଚ ଅଙ୍ଗ, ନାତ୍ୟୁଚାଙ୍ଗ। କୁଜୋ, କୁଜୋ ମାନେ ହଉଛି ମଙ୍ଗଳ। ନ ଅତି ଉଚ୍ଚ ମାନେ ମଧ୍ୟମ କଦ ବାଲା ଏବଂ ଲାଲ ରଙ୍ଗରେ ଯୁକ୍ତ। ମଧ୍ୟମ କଦ ବାଲା ଲାଲ ରଙ୍ଗରେ ଉଚ୍ଚ ଯୁକ୍ତ ହଉଛନ୍ତି ନାତ୍ୟୁଚାଙ୍ଗୋ ଅ, କୁଜୋ ରକ୍ତ। ଦୁର୍ବ ଶ୍ୟାମ ବୁଧସ୍ତଥା, ଦୁବ ଘାସର କଲର ଯେମିତିଆ। ହୁଁ। ସାଉଁଳା କଲର କଣ, ଶ୍ୟାମଳ କଲର, ଦୁର୍ବାଦଳ ଶ୍ୟାମଳ ହରିତ ରଙ୍ଗରେ ଯୁକ୍ତ, ସେଇଟା ହଉଛି ବୁଧ। ଗୌର ଗାତ୍ର ଗୁରୁ ଜ୍ଞେହ, ଗୌର ଗାତ୍ର ମାନେ ଗୁରୁ ବୃହସ୍ପତି ହଉଛନ୍ତି ଗୋରା। ଅ, ଶୁକ୍ର ଶ୍ୟାବ ତଥୈବ च, ଶୁକ୍ର ହଉଛନ୍ତି ଚିତ୍କବରା ବର୍ଣ୍ଣ। କୃଷ୍ଣ ଦେହ ରଭେ ପୁତ୍ର, ସୂର୍ଯ୍ୟପୁତ୍ର ଶନି ହଉଛନ୍ତି କଳା ରଙ୍ଗର। ଜ୍ଞାନତେ ଦ୍ୱିଜ ସତମ, ହେ ଦ୍ୱିଜ ସତମ, ଦ୍ୱିଜ ମାନଙ୍କ ଭିତରେ ଉତ୍ତମ, ତୁ ଏଇଟା ଜାଣ, ଏମାନଙ୍କର ଏଇଆ ଏଇଆ କଲର। ତମେ ପଚାରିବ ଏଇଟା କାହିଁ ପଢିଲେ, ମହର୍ଷି ପରାଶର କଣ ମୁଣ୍ଡ ଖରାପ ଥିଲା ଏଇଟା ପଢିଲେ? ଆରେ ବାବୁ, ଏଇଟା ନା ମୁଁ ଏଇଟା ସରିଲା ପରେ ଏଇ ଶ୍ଲୋକରୁ କେମିତି 20-50 20-30ଟା ପ୍ରେଡିକ୍ସନ ହବ, ଏଇଟା ଶ୍ଲୋକ ଏଇଟା ମୁଁ ବୁଝେଇବି ଡିସ୍କସନ ବେଳେ। ଏବେ ବୁଝେଇବିନି, ଏଇଟା ଫ୍ରିରେ ଥୋଡି ନା ସବୁ ଦେଇଦେବି। ଏଇ ଗୋଟିଏ ଶ୍ଲୋକରୁ ବୁଝେଇବି ଯେ ତମେ ବୁଝିବ ବାସ୍। ତାପରେ ଆମେ ପଢିବା ଗ୍ରହ ମାନଙ୍କର ଦେବତା। ଗ୍ରହ ମାନଙ୍କର ଦେବତା, ସୂର୍ଯ୍ୟଙ୍କର ଦେବତା ହଉଛନ୍ତି ଅଗ୍ନି। ଚନ୍ଦ୍ରଙ୍କର ଦେବତା ହଉଛନ୍ତି ଜଳ। ମଙ୍ଗଳଙ୍କର ଦେବତା ହଉଛନ୍ତି କାର୍ତ୍ତିକେୟ। ଭଗବାନ ବୁଦ୍ଧଙ୍କର ଦେବତା ହଉଛନ୍ତି ବିଷ୍ଣୁ। ଗୁରୁଙ୍କର ଦେବତା ହଉଛନ୍ତି ଇନ୍ଦ୍ର। ଶୁକ୍ରଙ୍କ ଦେବତା ହଉଛନ୍ତି ଇନ୍ଦ୍ରାଣୀ। ଶନିଙ୍କର ଦେବତା ହଉଛନ୍ତି ବ୍ରହ୍ମା। ୟାର ଶ୍ଲୋକ କଣ ଅଛି? ଏ ଶ୍ଲୋକ ଯାଉନି, ଏ ଶ୍ଲୋକ କାହିଁ ବୁଝିବି, ଏଇଠି ସେଇଟା ତ ରଙ୍ଗ ଥିଲା ବୋଲି ବୁଝଉଥିଲି। ଏଇଟା ତମେ ମାନେ ମନେ ରଖ, ସୂର୍ଯ୍ୟଙ୍କର ହଉଛନ୍ତି ଅଗ୍ନି, ଚନ୍ଦ୍ରର ଜଳ, ମଙ୍ଗଳର କାର୍ତ୍ତିକ, ବୁଦ୍ଧଙ୍କର ବିଷ୍ଣୁ, ଗୁରୁଙ୍କର ଇନ୍ଦ୍ର, ଶୁକ୍ରଙ୍କର ଇନ୍ଦ୍ରାଣୀ, ଶନିଙ୍କର ବ୍ରହ୍ମା। ଇଏ ଆଜି ଆମେ କଣ ପଢିଲେ? ଗ୍ରହ ମାନଙ୍କର ବର୍ଣ୍ଣ ଆଉ ଗ୍ରହ ମାନଙ୍କର ଦେବତା।
ଖାଲି ଏତିକି କହି ରଖେ, ଯେତେବେଳେ ରିମେଡି କରାଯାଏ ବା ରିମେଡି ରିଲେଟେଡ୍ କୌଣସି ଜିନିଷ ପାୱାଯାଏ, ସେତେବେଳେ ଅ, ଏଇ ଜିନିଷ ଗୁଡା ବହୁତ ମାଇନେ ରଖେ, ବହୁତ ହି ମାଇନେ ରଖେ। ଉଁ, ଆଉ ଏଇ ଜିନିଷ ଗୁଡାକ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଦୟାକରି ଏଇ ଦିଟା ଜିନିଷ ଯଦି ମନେ ରଖିବ, ତମେ ବି ବହୁତ ଲୋକଙ୍କୁ ସଜେଷ୍ଟ କରିଦବ କି ଏମିତି ସେମିତି, କିନ୍ତୁ ଅଳ୍ପ ବିଦ୍ୟା ଭୟଙ୍କରୀ, ତେଣୁ କରିବନି। ତେବେ ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।